ଓଡ଼ିଶା ଓ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର। ଆନନ୍ଦପୁର ପୌରାଞ୍ଚଳ ଶାଳପଡ଼ାସ୍ଥିତ ITI ଶିକ୍ଷା ଅନୁଷ୍ଠାନ ପ୍ରାଙ୍ଗଣରେ ସମ୍ବାଦ ଓଡ଼ିଶା ଶିଳ୍ପ ତାଲିମ ଅନୁଷ୍ଠାନର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦର ଆନନ୍ଦପୁର ପ୍ରତିନିଧି ତଥା ଆମ ଓଡ଼ିଶା ରକ୍ତଦାନ ଅଭିଯାନର ସଂଯୋଜକ ଶତ୍ରୁଘ୍ନ ସାହୁଙ୍କ ଉଦ୍ୟମରେ ଏହି ଶିବିରକୁ ଆନନ୍ଦପୁର IITର ଅଧ୍ୟକ୍ଷ ବଳରାମ ସେଠୀ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରବଚକ ପଣ୍ଡିତ ଜିତୁ ଦାସ, ସୁବାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କଠାରୁ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆନନ୍ଦପୁର ମେଡିକାଲର ଡକ୍ଟର ଉଦୟ ଭାସ୍କର ପଣ୍ଡା, ଶରତ ଓଝା ଏବଂ ଅନ୍ୟାନ୍ୟ ମେଡିକାଲ କର୍ମଚାରୀମାନେ ଏହି ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ପ୍ରସାଦ ବେହେରା, ମୁଁ ଶାଳବଣୀ ଗ୍ରାମରୁ ଆସିଛି। ଆଜି ଆମ ITI, government ITI Anandapur ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିପାଇଁ ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମେ ଜାଣିଛୁ ଯେ ରକ୍ତଦାନ ମହାପୁଣ୍ୟ। ତେଣୁ ଆମେ ଆଜି ଗୋଟେ ମହାପୁଣ୍ୟର ଗୋଟେ କାମ କରିବାକୁ ଯାଉଛୁ, ଯାହାଫଳରେ ଆମ ITIର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଛାତ୍ରଛାତ୍ରୀ ଆଜି ଉପକୃତ ଅଛୁ ଏବଂ ଆମେ ବହୁତ ଆନନ୍ଦିତ ଅଛୁ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଆମର ITI ପାଇଁ ଗୋଟେ ଶୁଭ ମୁହୂର୍ତ୍ତ ବା ଖୁସିର ଦିନ। ଆଜିର ଏଇ ରକ୍ତଦାନ ଶିବିର ଯେଉଁ ଆୟୋଜନ ଚାଲିଛି, ସେଥିପାଇଁ ସମ୍ବାଦର ସମ୍ପାଦକ ସ୍ଥାନୀୟ ଏବଂ ଆମ ITIର ଟାଟା ଷ୍ଟ୍ରାଇଭ୍ର ଯେଉଁ ଚେଞ୍ଜ ଲିଡ଼ର ଦୁଇ ଜଣ ଅଛନ୍ତି, ଟାଟା ଷ୍ଟ୍ରାଇଭ୍ର ମିଳିତ ଆନୁକୂଲ୍ୟ ଏବଂ ଅନ୍ୟାନ୍ୟ ପ୍ରିଣ୍ଟ ମିଡ଼ିଆ ମିଳିତ ଆନୁକୂଲ୍ୟରେ ଆଜିର ଏହି ଅନୁଷ୍ଠାନରେ ରକ୍ତଦାନ ଶିବିର ଚାଲିଛି। ଆମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ରକ୍ତଦାନ କରୁଛନ୍ତି ଏବଂ ଆମର ଷ୍ଟାଫ୍ ମାନେ ମଧ୍ୟ ରକ୍ତଦାନ କରୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ରକ୍ତଦାନ ହେଉଛି ମହତ ଦାନ। ଏହି ଦାନ ଠାରୁ ଦୁନିଆରେ ଆଉ କିଛି ଦାନ ନାହିଁ। ତେଣୁ ଏ ଅନୁଷ୍ଠାନ ତରଫରୁ ଆଜିର ଯେଉଁ ରକ୍ତଦାନ ଶିବିର ଚାଲିଛି ସମସ୍ତଙ୍କ ଉଦ୍ୟମରେ, ସେଥିପାଇଁ ଅଧ୍ୟକ୍ଷ ହିସାବରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମ୍ବାଦ ଆମ ଓଡ଼ିଶା ତରଫରୁ ଆମର ଆନନ୍ଦପୁର ITI ଆଉ ଟାଟା ଷ୍ଟ୍ରାଇଭ୍ ସହଯୋଗରେ, ମିଳିତ ସହଯୋଗରେ ଆଜି ଏ ଯେଉଁ ଶାଳପଡ଼ା ITI ପରିସରରେ ଆମର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠି ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ବି ଅଛନ୍ତି। ବହୁତ ଉତ୍ସାହ ପିଲାମାନଙ୍କ ଭିତରେ ଅଛି, ଯେହେତୁ ଆଜି ଗୋଟେ ଏଇଭଳି ଗୋଟେ ମହତ୍ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ ପିଲା ମଧ୍ୟ ଆସିକି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି, ଯେଉଁମାନେ ବହୁ ମାନେ ଯେଉଁମାନଙ୍କର ଜଷ୍ଟ 18 ବର୍ଷ ହେଇଛି, ସେମାନେ ବହୁତ ମାନେ ଉତ୍ସାହିତ ଭାବରେ ଆସିକି ରକ୍ତଦାନ କରୁଛନ୍ତି। ଆଉ ଶିବିରଟି ବହୁତ ସଫଳ ହେଇଛି ଆଜି, ନିଶ୍ଚିତ ଭାବରେ ଆମେ କହିପାରିବା। ବ୍ୟୁରୋ ରିପୋର୍ଟ, ଟାଇମ୍ ଟିଭି।